ଏଟା କାଣା ମାନେ ଏଟା କାଣା କରୁଛ ଏଟା ରାଶି ଝଡ଼ଉଛୁ ରାଶି ଝଡ଼ଉଛ ଏଟା ମାନେ ବିକ୍ରି କେନ ହେସି ଭବାନୀପାଟଣାରେ କେତେ ଟଙ୍କା ନେସି ଅଡ଼ା ବିକ୍ସ କି କେଜି ବାଟେ ବିକ୍ସ ସବୁ ଲଗେନା ବିକ୍ସ ଲାଭ ମିଲ୍ସି ଲାଭ ନାଇଁ ମିଲେ ଭଲସେ ଲାଭ ଭଲସେ ନାଇଁ ମିଲେ ନାଇଁ କେନ୍ତା କାଁ କରବ ବଢ଼ିଆ କାଁ ହେଇଥିବା ବୋଲ ତ ହେ ବାହାର ନାଇଁ ହେଇଥିବା ବୋଲ ତ ନାଇଁ କେନ୍ତା ତମର ଗାଁ ହାଲ ଖବର କାଣା ଭଲ ଭଲ ଯେ ବାକି ରାସ୍ତା ପାସ୍ତା ତ ନାଇଁ ଆସବାର ନା ଭଲ ଭଲ କାଁ କଟ କହସ ଆରୁ ଶୌଚାଳୟ ଫୌଚାଳୟ ଅଛେ କି ନାଇଁ ନ କେଜିନ ବାଥରୁମ ଅଛେ ବାକି ଭଲ ତ ନାଇଁ କରବାର ନା କେନ୍ତା କାଣା କରିଛନ୍ ଟିକେ ସେ କାଲ କନ କୁଡବାର ନାଇଁ ନା ଭଲସେ ଟିକେ ପାଣି ତ ବାଫ ହେଇ ଯାଉଛେ ଆର ଭଲସେ ନି ବନେଇ ନାଇଁ ଖରାପ ତ ବନେଇଛନ୍ ହେତିର ଲାଗି ତ ଖରାପ ବନେଇଛନ୍ ହେତିର ଲାଗି ବାହାରେ ଝାଡ଼ା ପାଡ଼ା ସବୁ ଯାଇ ହଉଛେ ଇତାଙ୍କର ଘରେ ତ ପାଇଖାନା ଠକି ଦେଇଛନ୍ ବୋଲୁଛନ୍ ନି ଥିଲା ବେଲେ ଆସିକରି ବନେଇ ଦେଇଛନ୍ ବୋଲୁଛନ୍ ତମେ ଯେ ଭତା ଭୁତି ପାଏସ କି ନି ପଇଟା ଯେନ୍ ପିଟୁଛ ହେଟା ତ ହାତ ମୁଡ଼ ଦୁଖେଇ ଯାଉଥିବା କେତେ ଟଙ୍କା ପାଏସୁ ମାସକେ ପାଞ୍ଚଶହ ଦଉଛେ ପାଞ୍ଚଶହ ଟଙ୍କା ପାଞ୍ଚଶହ ଟଙ୍କା ଖେଟ୍ସି କି ନାଇଁ ଖେଟେ ନାଇଁ କେତେ ବୁଆ ନାଇଁ ଖେଟେ କା ହେଲା ଯେ ଶାଗ ଡାଲ କେଟବାକେ ଶାଗ ଡାଲ ନାଇଁ କେଟେ ହାତ କେନ୍ତା ହେଇଛି ଦେଖମା ଏଇଟା ମାନେ ତ ଇଟା ହେଇଗଲାନ ମୁଡ଼ା ମୁଡ଼ା ହେଇଗଲାନ ଚିଆସି ହସ୍ପିଟାଲ ନାଇଁ ଯିବ ନା କା ହେଲା ଯେ ଗାଁତେ ତ ଆଉଛ ନା ଦିଦି ମାନେ ଆଉଛ ଦେଖସନ୍ ଉଷ କଥା ଦେଖସନ୍ ଗାଁ ଲଗାଉଛ ନା जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।